ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିନ୍ଦୁଙ୍କ ସୋମବାର ଖପରାଖୋଲ ବ୍ଲକ ଅଞ୍ଚଳ ଗସ୍ତ କରିଥିବା ଜଣାଯାଇଛି। ଏହି ଅବସରରେ ବ୍ଲକର ଓଡ଼ିଆପାଲି, ଖପ୍ସିପାଲି, ଭାଲୁଡୁଙ୍ଗୁରି, ବୁଢ଼ିବାହାଲ, ଖପରାଖୋଲ, କର୍ଲାକୁଟୁନା, କୁଲ୍ଲୁମାଲ, ଧଣ୍ଡାମୁଣ୍ଡା, ପାଚିର, ପଡ଼ିଆବାହାଲ, ବେନକେରା, ମାଟିଆଭଟ୍ଟା ପ୍ରମୁଖ ବିଭିନ୍ନ ଗାଁ ଗସ୍ତ କରି ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ପଚାରି ବୁଝିବା ସହ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ ସେ ନେଇ ପଚାରି ବୁଝିଥିଲେ। ଗସ୍ତ ଅବସରରେ ଗାଁମାନଙ୍କରେ ସାଂସଦଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଗସ୍ତ ଅବସରରେ ସାଂସଦ ପ୍ରତିନିଧି ପ୍ରବୀଣ ଅଗ୍ରୱାଲ, ମଣ୍ଡଳ ସଭାପତି ଦେବକାନ୍ତ ପାଣିଗ୍ରାହୀ, ସମିତି ସଭ୍ୟ ଉପେନ୍ଦ୍ର ଭୋଇ, ଭରତ ସାହୁ, ମଧୁ ବରିହା, ହରିବୋଲ ପୋଡ, ସତ୍ୟାନନ୍ଦ ସେନ୍ଦ୍ରିଆ, ହେମସାଗର ସାହୁ ପ୍ରମୁଖ ବିଜେପି କର୍ମୀ ଉପସ୍ଥିତ ଥିଲେ। ଖପରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।